ଦେଖନ୍ତୁ ଗାଇସ୍ ଆମେ ଏତିକି ବାଣ ଆମେ ଫାଇନାଲି ଆଣିଛୁ। ଆପଣ କମେଣ୍ଟ କରନ୍ତୁ କେତେ ଟଙ୍କା ବାଣ ହେଇଥିବ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। Wow! Beautiful! ଏଠି ବଡ଼ ଆମର ଗଲେ ବଡ଼ ଉଡ଼ିଆ ଡାକିବାକୁ ସମସ୍ତେ ଡାକୁଛନ୍ତି। हाँ लागले लागले हरी बोला ବଡ଼ ଆମର ଖାଲି ନିହାଁ କ'ଣ କହୁଛନ୍ତି କିଛି ସୁଧା ଯାଉନି ତାଙ୍କ କଥା। ହଡ଼ା ଖାଲି ହସିଲେ ଆଉ କୁନିଆ ତାଙ୍କ ସାଇଡ଼ରେ ଠିଆ ହେଇଛନ୍ତି। ଭିଡ଼ିଓଟା ମୋର ଯାଉଛି ଆପଣମାନେ କହିବେ ମୋତେ। ହୁଣ୍ଡା ସେପଟେ ଦେଖନ୍ତୁ ବାଣ ଲଗେଇଛନ୍ତି। ବଡ଼ ବାବା ସରୁନି ନା କ'ଣ? କାଉଁଳିଆ ସରିଗଲା। ଆମେ କାଉଁଳିଆ ଜାଳି ଦେବେ ଫୋପାଡ଼ିଆ। ଚାଲନ୍ତୁ ଲେଟ୍ସ ଗୋ। ଦେଖନ୍ତୁ ଆମେ ଯେଉଁ ବାଣ ସବୁ ଆଣିଥିଲୁ ସେ ଏବେ ଫୁଟାଫୁଟି ଏବେ ଷ୍ଟାର୍ଟ ହେଇଗଲା। ଭାଇ କେତେ ସମୟ ଫୁଟିବ ରେ ଭାଇ। ଓ ଭାଇ କେତେ ଚଚଡ଼ି ନବ ଜମା ବିକି। ଆକାଶ ଛତା ମୁଁ ଫାଇନାଲ ଛାଡୁଛି ଆଜି। ନାଇଁ ନା ଉପରେ ଉଞ୍ଚା ପଳେଇଲା ଆକାଶରେ। गंगा जमुना पप्पानु देखो लास्ट गोटे कंप्यूटर नगेदवा वीडियो लास्ट